ये हूँ संबलपुर उपजिलापाल कार्यालय समग्र क्षेत्र आप देखुए कि बीजेपी जितेबले कांग्रेस सांसद जितेबले 500 कोटी रो अधिक टंका देखुए मद कारबार बाहर बीजेपी प्रोटेस्ट कर संबलपुर उपजिलापाल अफिस् घेराव कर प्रतिक्रिया रखा जिला सभापति आज्ञा देखु कांग्रेस सांसद ये बड़ एत टा बाहर कौन के उपजिलापाल बहुत दुर्भाग्य कथा ये 500 टा बाहर देखने ओडावासी के देखने ଏତିକି ବଡ଼ ଏଇନେ ସରକାର ସାଙ୍ଗେ ଯଦି ସରକାର ହେଇଛି ଯଦି ସହଯୋଗ ନେଇଥିତା ବୋଲେ ନିଶ୍ଚିତ ଭାବରେ ପଇସା ଏତିକି ରଖବା ଲାଗି ସେମାନେ ସାହସ ବି ନେଇ କରିଥିତେ ମାନେ କେତେ ମଦ ବେପାରରେ କେତେ ଦୁଇ ନମ୍ବରୀ କାରବାର ହଉଛେ କେତେ ଟଙ୍କାରେ ଏଇଠି ଭ୍ରଷ୍ଟାଚାର ହଉଛେ ସେଟା ଜଗଜାହାରି ହେଇଯାଇଛେ ଆଦେ ଆପଣମାନେ ସମସ୍ତେ ଜାଣିଛନ୍ ଆଉ ଇ ପଇସାକେ କେମିତି କରି କିଏ ଭିତରେ ଅଛନ୍ ସେଟାର ତଦନ୍ତ ହେବାର କଥା ନିଶ୍ଚିତ ଭାବରେ ଏତିକି ପଇସା ରଖୁଛନ୍ ଏତିକି ପଇସାକେ ମାରୁଛନ୍ କେନ୍ କେନ୍ ମାନେ ସରକାରୀ ଦଳର ଲୋକ ମାନେ ଅଛନ୍ କେନ୍ ମାନେ ଏଇଠି ମିଶିକରି ଅଛନ୍ ପୁରା ତଦନ୍ତ କରି ପୁରା ତଦାରଖ ପୁରା ବାହାରବାର କଥା ଏଇଟା ପୁରା ଦେଖୁଥିବେ ଯେତେବେଳେ ଉପଜିଲ୍ଲାପାଳ ଅଫିସକୁ ଯାଉଛନ୍ତି ଏଠି ପୋଲିସ ଓ ବିଜେପି କର୍ମୀଙ୍କ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଉଛି ଆଜ୍ଞା କ'ଣ କହିବେ ଭିତରକୁ ଆପଣଙ୍କୁ ଯାଇ ଦେଉନାହାନ୍ତି ଇଏ ସରକାରର ଦାଦାଗିରି ଚାଲିଛି ଆଉ ପୋଲିସ ଡିପାର୍ଟମେଣ୍ଟ ବି ଆମ ସାଙ୍ଗେ ଦାଦାଗିରି ଚାଲିଛି ଆମକୁ ମାଇକ୍ ଲାଗି ପରମିସନ ଦିଆହେଲା ପରେ ବି ଆଲାଉ ନାଇଁ କରବାର ଇଟା ମ୍ୟାମ୍ ନୂଆ ଦେଖୁଛୁ ଆମେ ଗେଟ୍ରେ ତାଲା ପଡୁଛି ଆରେ ଆମେ କହୁଛୁ ସବ୍ କଲେକ୍ଟର ଅଫିସ ଭିତରକେ ପଶିଲେ ଆପଣ ହଁ କହିବେ କି ନାଇଁ କହିବେ ଆମେ ବାହାରକେ ବି ଯିବାର ଆମକୁ ମନା ଅଛେ ଏଠି ପୋଲିସ ଭାଇମାନଙ୍କୁ ରଖିକରି କାମ କ'ଣ ଆମକୁ ଆମକୁ ଶାନ୍ତିପୂର୍ଣ୍ଣ ଭାବେ ଆଉଛୁ ଆମକୁ ଶାନ୍ତିପୂର୍ଣ୍ଣ ସେମାନେ ଆଲାଉ କରିବା କଥା କିନ୍ତୁ ଦୁଃଖ କଥା ଏ ସରକାର ଜାଣିଛେ କି ସରକାର ପତନ ସମୟ ପଳେଇ ଆଇଲାନ ବିଜେପି ବାଲାକେ ଦବାବା ଲାଗି ସେ ପ୍ରୟାସ କରୁଛୁ ଗୋଟିଏ ପଟେ ଆଜ୍ଞା ଦେଶୀ ମଦ କାରବାର ପଛରେ ବିଜେଡି ଲିଙ୍କ ଆଉଛି ଆଉ ଏଠି ଆପଣମାନେ ଯଦି ପ୍ରୋଟେଷ୍ଟ କଲେ ଆପଣ କଥା ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପଚାରିଛନ୍ତି ଯେ ଯୋଉ ବେଆଇନ ଟଙ୍କା ରହିଛି ତାର ମୂଳ ଉତ୍ସ କୋଠେ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।